ପ୍ରାୟ 15 ଦିନ ତଳର କଥା ହେଲେ ଆଜି କହୁଛି। ସେଦିନ ସକାଳୁ ଟିକେ ଖରା ହେଇଥିଲା ବୋଲି ମୁଁ ସବୁ ଲୁଗାପଟା ବାହାରେ ମସିଣା ପକେଇ ଖେଳେଇ ଦେଇଥିଲି। ଟିକେ ଭଲ କି ଖରା ଖାଇ ଗଲା ପରେ ଭାଙ୍ଗି ଭୁଙ୍ଗି ଥୋଇବି। ସେତେବେଳେ ଆମ ଘରେ ଅପା ଥିଲେ, ମାନେ ତିନୁ ଅପା। ତିନୁ ଅପା ଆମ ଘରେ ଅଛନ୍ତି ବୋଲି ଜାଣି ଟିକି ଅପା ଆସି ଆମ ଘରେ ପହଞ୍ଚିଗଲେ। ଟିକି ଅପା କିଏ କହିଲେ? ଟିକି ଅପା ପରା ଆମର ପଦ୍ମଶ୍ରୀ ପାଇଥିବା ବିଶିଷ୍ଟ ପରିବେଶବିତ୍ ସାବରମତୀ ଅପା। ସେ ମୋର ସାନ ଭଉଣୀଟିଏ ହେଲେ ବି ମୁଁ ତାଙ୍କୁ ଆଦରରେ ଅପା ବୋଲି ଡାକେ। ସେ ଯେମିତି ଜାଣିଲେ ତିନୁ ଅପା ଆମ ଘରେ ଅଛନ୍ତି, ସେ ତିନୁ ଅପାଙ୍କୁ ମୋତେ ଆଉ ୟାଙ୍କୁ ତାଙ୍କ ଘରକୁ ଖାଇବା ପାଇଁ ଡାକିବାକୁ ଆସିଲେ। ମୁଁ ସେତେବେଳେ ଯାଏ ଗାଧେଇନି, କେମିତି ଯିବି ଅପାଙ୍କ ସାଙ୍ଗରେ? ସେ ତ ଗାଡ଼ି ଧରି ଆସିଛନ୍ତି। ସେ ଆମ ଘରୁ ଖୁବ୍ କମ୍ ବାଟରେ ରହନ୍ତି। ଆଉ ଖୁଡ଼ି ବି ସବୁବେଳେ ଅପାଙ୍କର ସହଚର୍ଯ୍ୟ ଚାହାନ୍ତି। ପୁରୁଣା କାଳିଆ ଲୋକ, ସମବୟସ ନହେଲେ ବି ବୟସ ପାଖାପାଖି। ସେମାନେ ଦୁଃଖ ସୁଖ ହେଲେ ବହୁତ ସମୟ ଆନନ୍ଦରେ ବିତେଇ ଦେବେ। ମୁଁ ତେଣୁ ଅପାଙ୍କୁ କହିଲି, ଆପଣ ଯାଆନ୍ତୁ, କେତେ ବାଟ କି? ମୁଁ ଯାଇ ଠିକ୍ ସମୟରେ ପହଞ୍ଚିଯିବି। ଟିକି ଅପା ଆଉ ଅପା ତାଙ୍କ ଘରକୁ ଚାଲିଲେ। ତାଙ୍କ ଘର ଆମଠୁ ବହୁତ କମ୍ ବାଟ। ମୁଁ ମୋ କାମ ସବୁ ଚଞ୍ଚଳ ସାରି ଦେଇ କେମିତି ଯାଇ ପହଞ୍ଚିବି ସେଇଆ ଭାବୁଥିଲି। ତାଙ୍କୁ ବିଦା କଲା ଯାଏ ମୁଁ ପୁରା ଗାଧେଇ ନଥିଲି। ତାଙ୍କୁ ଛାଡ଼ି ଦେଇ ଆସି ସେ ଲୁଗାକୁ ସବୁ ଲେଉଟୁ ପାଉଟୁ କରି ଗାଧେଇ ପଳେଇଲି। ପୁଣି ଭଙ୍ଗା ଭଙ୍ଗି କରି ଥୋଇ ଦେଇ ବାହାରିଲି ତାଙ୍କ ଘରକୁ। ଗଲାବେଳକୁ ସତକୁ ସତ ଖୁଡ଼ି ଆଉ ଅପା ଗପସପରେ ଲାଗିଥିଲେ। ଆଉ ତାଙ୍କ ସାନ ଝିଅ ବି ଆସି ସେଠି ଯୋଗ ଦେଲେ। ଆଉ ଦାଦାଙ୍କର ଏଇ ଜୀବନ୍ତ ପ୍ରତିମୂର୍ତ୍ତିଟି ଦେଖିକି ମୋତେ ଲାଗୁଥିଲା ଆମ ସାଙ୍ଗେ ଦାଦା ବି ବସିଛନ୍ତି। ଦେଖୁନାହାନ୍ତି କେତେ ଅନ୍ତରଙ୍ଗ ହେଇ ମୁଁ ତାଙ୍କ ବଗିଚାକୁ ବୁଲିବା ପାଇଁ ଯାଇଥିଲି। କିନ୍ତୁ କାହିଁକି କେଜାଣି ଖୁବ୍ ଶୀଘ୍ର ଭଗବାନ ଆମଠୁ ତାଙ୍କୁ ଛଡ଼େଇ ନେଲେ। ହେଲେ ସ୍ମୃତି କ'ଣ କୁଆଡ଼େ ଯିବ? ନା ସିଏ ଯାହା ସବୁ କରିଯାଇଛନ୍ତି ତାକୁ କ'ଣ ଆମେ ଭୁଲି ପାରିବୁ? ଆମେ ତ ଖାଇବାକୁ ଯାଇଥିଲୁ, ଗପୁ ଗପୁ ଖାଇବା ବେଳ ହେଇଗଲା। ଖାଇ ବସିଲା ବେଳକୁ ମୁଁ ଗୋଟେ ସୁନ୍ଦର କଥା ଦେଖିଲି। ଏଇ କୁନି ପୁଅଟି ଦେଖିଲେ ପ୍ରତ୍ୟେକ ଦିନ ଖାଇବା ପୂର୍ବରୁ କି ସୁନ୍ଦର ମନ୍ତ୍ର ଉଚ୍ଚାରଣ କଲା ପରେ ଯାଇ ଖାଉଛନ୍ତି। ମୋତେ ଭାରି ଭଲ ଲାଗିଲା। ତାପରେ ଆମେ ବି ବସି ସେଇଠି ଖାଇଲୁ। ସାଙ୍ଗ ହେଇ ଖାଉ ଖାଉ ବି ପୁରୁଣା କାଳିଆ ରୋଷେଇବାସ, ଖିଆ ପିଆ, ଦିଆ ନିଆ, କେମିତି ସବୁ ଅତିଥି ଅଭ୍ୟାଗତ ଆସୁଥିଲେ, କେମିତି ବେଳେବେଳେ ଫଡ଼େ ଅମ୍ବୁଲ ଚକଟିକି ଖାଇବାକୁ ପଡ଼ୁଥିଲା, ହେଲେ ସେଥିରେ ବି କେତେ ଆନନ୍ଦ ଥିଲା। ଏଇସବୁ କଥା ହିଁ ପଡ଼ିଲା। କଥାବାର୍ତ୍ତା ଭିତରେ ଖାଇବା ବି କେତେବେଳେ ସରିଗଲା ଜାଣି ହେଲାନି। ଖୁବ୍ ସୁଆଦିଆ ଆଉ ସାତ୍ତ୍ୱିକ ଭୋଜନ କରିସାରି ଆମେ ପୁଣି ଚାଲି ଆସିଲୁ ଆମ ଖଟି ଜାଗାକୁ। ସେଇଠି ବସି କିଛି ସମୟ ଖଟି କଲା ପରେ ଦେଖନ୍ତୁ କିଏ ପୁଣି ଆସି ଆମ ଖଟିରେ ଯୋଗ ଦେଲେଣି। ଆମ ଖାଇବା ସରିଲା ବେଳକୁ ଗୋଟେ ଫୋନ୍ ଆସିଥିଲା। ସେ ଫୋନ୍ରେ ଆମେ ଜାଣିଲୁ ଯେ ଏଇ ପାଖରେ ରହୁଥିବା ତେଜେଶ୍ୱର ପଟ୍ଟନାୟକ ଆଉ ତାଙ୍କ ସ୍ତ୍ରୀ ଅପା ଏଠିକି ଆସିଛନ୍ତି ଜାଣି ସେ ବି ଏଠି ଆସି ପହଞ୍ଚିବାକୁ ଫୋନ୍ କଲେ। ସେମାନେ ଖୁଡ଼ି ଆଉ ଅପା ଖାଇସାରି ବସି ଗପୁଥିଲା ବେଳେ ମୁଁ ଟିକେ ତାଙ୍କ ଘର ସବୁଆଡ଼େ ଦେଖୁଥିଲି। ଭିନ୍ନ ମଣିଷଙ୍କର ସବୁ କିଛି ଭିନ୍ନ। ସେ ଘରର ସାଜସଜା ବି ଭିନ୍ନ ଲାଗୁଥିଲା। ସେ ଯେଉଁ ଧାନ ମେଣ୍ଟାଟି ଦୁଆର ମୁହଁରେ ଟଙ୍ଗା ହେଇଥିଲା ଦେଖିଥିବେ, ଏଇପରା ତେଜେଶ୍ୱର ବାବୁ ତାଙ୍କ ପତ୍ନୀଙ୍କ ସହିତ ଆସି ପହଞ୍ଚିଗଲେ। ତେଣୁ ମୁଁ ଘର ଆଡ଼େ ନ ବୁଲି ତାଙ୍କରି ପାଖକୁ ଚାଲି ଆସିଲି। ତେଜେଶ୍ୱର ବାବୁଙ୍କ ପତ୍ନୀଙ୍କର ବାପଘର ଆଉ ଅପାଙ୍କର ଶାଶୁଘର ଗୋଟିଏ ଗାଁର। ତେଣୁ ସିଏ ବଡ଼ ଆନନ୍ଦରେ ଦୁଃଖ ସୁଖ ହେଲେ। ଆଉ ତେଜେଶ୍ୱର ବାବୁ ହେଉଛନ୍ତି ନାଗଭୂଷଣ ପଟ୍ଟନାୟକଙ୍କ ଭଣଜା। ଇଏ ପୁଣି ନାଗଭୂଷଣ ପଟ୍ଟନାୟକ କିଏ କହିଲେ? ମାର୍କସ ଆଉ ଲେନିନବାଦଙ୍କ ରକ୍ତାକ୍ତ ସଂଘର୍ଷରେ ବିଶ୍ୱାସ କରୁଥିବା ସେ ଓଡ଼ିଶାର ଜଣେ ଅଦ୍ୱିତୀୟ ବ୍ୟକ୍ତିତ୍ୱ। ହେଲେ ସେଇ ବିପ୍ଳବିକ ମନୋଭାବ ନେଇ କାର୍ଯ୍ୟ କରୁଥିଲା ବେଳେ ନାନା ପ୍ରକାର ମକଦ୍ଦମାରେ ଛନ୍ଦି ହେଇ ଶେଷକୁ ତାଙ୍କୁ ଫାଶୀ ଦଣ୍ଡାଦେଶ ହେଇଥିଲା। ଏଇ ଫାଶୀ ଦଣ୍ଡାଦେଶରୁ ତାଙ୍କୁ ରକ୍ଷା କରିବା ପାଇଁ ତାଙ୍କର ପ୍ରକୃତ ଉଦ୍ଦେଶ୍ୟକୁ ମାନେ କାହାକୁ ଅଦାଲତକୁ ବା ଯେଉଁ ହେଇଥିଲା ତାଙ୍କୁ ଦଣ୍ଡାଦେଶ ରାଷ୍ଟ୍ରପତି ମହୋଦୟଙ୍କୁ ବୁଝେଇ ତାଙ୍କୁ ସେଥିରୁ ମୁକୁଳେଇବାର ପ୍ରମୁଖ ଭୂମିକା ଥିଲା ନୁମାଙ୍କର। ତେଣୁ ସମ୍ପର୍କ ତ କେତେ ଦିନର, ଦେଖା ଚାହାଁ ହେବାକୁ ମନ ନ ହେବ କେମିତି? ସେମାନେ ଦୁହେଁ ବି ଆସି ପହଞ୍ଚି ଯାଇଥିଲେ। ଏସବୁ କଲାବେଳକୁ ସମୟ କ'ଣ ଅପେକ୍ଷା କରୁଛି? ସମୟ ତ ଗଡ଼ି ଚାଲିଛି ନା, ଆମକୁ ପୁଣି ଫେରିବାକୁ ହେବ। ତେଣୁ ଗପସପ ତ ସରିବା ଜିନିଷ ନୁହେଁ। ସେଇ ଗପସପକୁ ଯେତିକି ସମ୍ଭବ ସେତିକିରେ ରଖି
ଆମେ ପୁଣି ବାହାରିଲୁ। କଥା ରହିଲା, ଆଉ ଯେବେ ଆମ ଘରକୁ ଅପା ଆସିବେ ଆମେ ସମସ୍ତେ ଏକାଠି ହେବୁ। ଆଉ ଏଇ ଯେଉଁ କଥାବାର୍ତ୍ତାର ମୂଲ୍ୟବୋଧ ଏତେ ଅଧିକ, ସେଇଥିପାଇଁ ହିଁ ମୁଁ ଏ ଭିଡ଼ିଓ ଆପଣମାନଙ୍କୁ ସେୟାର କଲି। ଏଇଠି ତ ତାଙ୍କ ଘର, ଏଇ ଯେଉଁ ରାଧାମୋହନ ଦାଦା, ତାଙ୍କୁ ମୁଁ ଦାଦା ବୋଲି କହେ। ସେ ହେଉଛନ୍ତି ପ୍ରଫେସର ରାଧାମୋହନ, ଯିଏକି ସମ୍ଭବ ଅନୁଷ୍ଠାନ ଗଢ଼ିଛନ୍ତି ଆଉ ପଦ୍ମଶ୍ରୀ ଲାଭ ମଧ୍ୟ କରିଛନ୍ତି। ଆମେ ଯେତେ ଜଣ ସେଇଠି ଏକାଠି ଥିଲୁ ସମସ୍ତଙ୍କର ଓଡ଼ିଶା ପାଇଁ ଭିନ୍ନ ଅବଦାନ ଥିବାର ଆଲୋଚନା ହିଁ ହେଉଥିଲା। ଆଉ ସେଇଥିପାଇଁ ହିଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟି ସେୟାର କଲି। ଆଉ ବିଦାୟ ବେଳେ ଖୁଡ଼ି ତ ଭାରି ସ୍ନେହୀ, ପୁରା କାନ୍ଦ କାନ୍ଦ ହେଇଯାଉଥିଲେ। କହିଲେ ଆଜିର ଦିନଟା ମୋ ପାଇଁ ଗୋଟେ ବହୁତ ଭଲ ଦିନ ଥିଲା। ମୋତେ ହେଲେ କ'ଣ ଭଲ ଲାଗୁଥିଲା କି? ସେ ବୟସ୍କ ଲୋକମାନେ ଏକାଠି ହୋଇ ହେବା ଯେତିକି ଖୁସି, ସେମାନେ ଛାଡ଼ବାଡ଼ ହେବା ବି ସେତିକି ଦୁଃଖ ଲାଗେ। ଯାହା ବି ହେଉ, ଏମାନଙ୍କ ଗହଣରେ ମୁଁ ଥିବାରୁ ମୁଁ ନିଜେ ନିଜେ ବି ବହୁତ ଖୁସି ହେଉଥିଲି। ଆଉ ଏଇ ଖୁସି ମୁଁ ଆପଣମାନଙ୍କୁ ବାଣ୍ଟିଲି। ଆମ ଓଡ଼ିଶାର ବିଶିଷ୍ଟ ଲୋକମାନଙ୍କର ଯାହାର ସମାଜ ପାଇଁ ଅବଦାନ ଅଛି, ଆମେ ସମସ୍ତେ ସେମାନଙ୍କ ସହିତ ପରିଚିତ ହେବା ଉଚିତ। ସେମାନଙ୍କର ଗୁଣରୁ କିଛି ଗ୍ରହଣ କରି ଆମେ ବି ଓଡ଼ିଶା ପାଇଁ କିଛି ଅବଦାନ ରଖିବାର ଉଚିତ। ଦେଖୁନାହାନ୍ତି, ଖୁଡ଼ିଙ୍କ ମୁହଁ ଦେଖିଲେ ଆପଣମାନେ ଜାଣିପାରିବେ ସେ ଦୁହେଁ ପରସ୍ପରକୁ ଛାଡ଼ିଲା ବେଳେ କେମିତି ଭାବପ୍ରବଣ ହୋଇପଡ଼ୁଥିଲେ। ଆଉ କ'ଣ ଏ ସ୍ନେହ ଅଛି? ଆମେ କେହି କାହାର ରକ୍ତ ସମ୍ପର୍କ ନୁହଁ, କିନ୍ତୁ ପରସ୍ପର ପ୍ରତି ଯେଉଁ ଆବେଗରେ ବନ୍ଧା ହେଇଛୁ, ସେଇଟା ହିଁ ଆମକୁ ଏତେ ନିକଟତର କରୁଛି। ସେଇ କଥା ଜଣାଇବା ପାଇଁ ତ ଏ ଭିଡ଼ିଓକୁ ଆପଣମାନଙ୍କୁ ବାଣ୍ଟିଲି, ନହେଲେ ଏଥିରେ ଆଉ କ'ଣ ଅଛି? ତେଣୁ ଆସନ୍ତୁ ଆମ ଓଡ଼ିଶାର ଏମିତି ଭିନ୍ନ ଚରିତ୍ରମାନଙ୍କୁ ଆମେ ଚିହ୍ନିବାର ପ୍ରଚେଷ୍ଟା କରିବା।